ଚକାନୟନକୁ ଯେବେ ଦେଖିଲି ମନେ ଶାନ୍ତି ପାଇଲି। ହେ ମହାପୁରୁ, ଜିଇଁଥିଲେ କା ଏ ବର୍ଷ ହବିଷ କରିବା ଯିବା କା। ଆ ନାନି, ଖାଇବାକୁ ଆଣିବ କିଲୋ କରୁଛି। ହେଲୋ, ଅଣ୍ଟା ଫିଟି କ'ଣ ହେଇଗଲାଣି ଲୋ ନାନୀ? ହ୍ୟାଲୋ, ଆଉ ଦେଖିଲେ ଆଉ କ'ଣ ଦେବି କି? ଚାଲ ବାଜା ବଜା। ଘରେ ସବୁ ଖାଇଲେଣି ନା? ଖାଇଲେଣି ସେ କଣ୍ଡ ପୁଅଟା ଖାଇନି। ଅଣ୍ଡା ପିଲାଟା କୁଆଡେ ଯାଇଛି? କହିଲେ ଖାଇବା ପିଇବା ଛାଡ଼ି ଦେଇ ହେଲେ ବୁଲୁଛୁ ଯେ କଣ କରିବି କହ ତ। ଅଖିସ ବୋଲେ ତୁ ପାନ ଖଣ୍ଡେ ଆଣିବୁ? ପାନ ଖଣ୍ଡେ ଆଣିଛି ତ, ମୁଁ ଜାଣିଛି ତୁ ମାଗିବୁ ବୋଲି। ବୋଲେ ହାତଟା ଧୋଇନୁ ଲ ପାନ ଖଣ୍ଡେ ଖାଇଦେଲେ ମୁଁ ଯାଉଛି ଅଣ୍ଡା ସଙ୍ଗଠାରେ ଥୋଇଦେବି। ଆଜି ଆମର ଯୋଉ ସାହୁ ସାହିରେ ଭାରତ ନୀଳା ହବ, ଭାରତ ନୀଳା ହବ ଦେଖିଲା ଲ କେତେବେଳେ ଲ ହବ? ଆମର ସନ୍ଧ୍ୟାବେଳକୁ ତ କହିଛନ୍ତି ଆସୁଛନ୍ତି, ଆମର ଗଞ୍ଜାରୁ ଆସୁଛନ୍ତି ଲୋ। ଗଞ୍ଜାରୁ? ଗଞ୍ଜାରୁ ହେଲେ ଭଲ କରିବାର ଏକା। ହେଲେ ତୁ ହେଲା ବଲ ଶୁଣୁ, ବେଲେ ଅଣ୍ଟା ପତର ନେଇଯାଉ ନେଇଯା। ବେଲେ ଗୋଟେ କଥା କହିବି ଲୋ ତତେ, ବେଲେ ହେଲେ କ'ଣ ହେଉଛି ହେଲେ କହୁନୁ। କିସ କହିବାର, ଏ ଯୋଉ ଆମର ବୋଉଟା ବାପ ଘରକୁ ଯାଇଛି ଯାଇଛି କ'ଣ କହିବି? ହେ କ'ଣ ହେଲା ତାର ତ ବାପ ଘର ନି ଛାଡ଼ୁନି ଆଉ। ଆମର ତ ପୁଅଟା ତ ସେମିତି ଏକା ମୋ ବାହାଘରକୁ ଯାଉଛି ନା, ହେଲେ ଖାଲି ରହିବାର ଏକା। କିସ ନିଶା ଲାଗିଛି ଆଉ, ପୁଅଟା କ'ଣ କରୁଛୁ ନା, ଆଠ ଦିନ ଏକା ଧାଉଛି ଆଉ କହୁନୁ ଆଉ। କିସ ହଉନୁ କି କିସ ଭାଇ, ତିନିଟା ଭାଇଛି ତିନିଟା ଭାଇଛି ବେଲେ ଏଟା ପଛ ମାଗିଲା ପିଲାଟା କି? ପଛ ମାଇ ପିଲାର ପୁଣି ଗୋଟେ ମାଇ ପିଲାଟା ହେଇଛି, ମାଇ ପିଲା ସାତଟା। ଆଉ ଗଭର୍ଣ୍ଣମେଣ୍ଟ ତ ଦେଉଛି ନା ପିଲାଟା, ପେଟରେ ପେଟରେ ରହିଲାଠୁ ବଡ଼ ହବା ଯାଏଁ ଆମର ନବୀନ ପୁଅ ଦେଉଛି, କାମରେ ଲାଗି ପଡ଼ୁଛି ଆଉ। ବେଲେ ଦେଖେ, ଆମର ମୁଖ୍ୟମନ୍ତ୍ରୀ ନବୀନ ସେମାନେ ଆମର ବରହମପୁରର କିସ ବେଲେ କହିବି ଧନ୍ୟବାଦ ଦେବି ପୁଅକୁ, ଆମ ବରହମପୁର ନାଁଟାକୁ ଟେକି ରଖିଲା ନା ଆଉ। ଆଉ ବରହମପୁର ନାଁଟାକୁ ଟେକି ଜାଣିଛୁ ନା, ତା ବାପାଟା ତା ଯୋଉ ବାପ, ତା ବାପ ହଉଛି ଆମ ବାପଙ୍କ ସାଙ୍ଗର, ବାପଟା ବାପର ସାଙ୍ଗ, ବାପର ସାଙ୍ଗର ଜାଣୁ କିଲୋ କବି ସୂର୍ଯ୍ୟନଗର ଦିଗ ପହଣ୍ଡି ଦିଗ ପହଣ୍ଡି ବୋଲେ ସେଇଠି କାର ଏକା। ଆଉ ସେଇଠି ସବୁ ରହୁଥିଲେ ନା, ଆଉ ତାପରେ ତ ସେ ବାପା ତାଙ୍କର ଯାଇ ପାଠ ପଢ଼ିଲେ ଆମର ନବୀନଙ୍କ ବାପ। ଯାହା ହଉ ନବୀନ ପୁଅ, ଆମର ଅଞ୍ଚଳଟାକୁ କିସ କିସ କରିବାର, ପୁରା ଓଡ଼ିଶାଟାକୁ ପୁରା ଅଲଗା କଲା ନା ଆଉ। ବେଲେ ରାଇଜ ବଦଳେଲା କହିଲେ ମନକୁ ଛୁଇଁଲା ଭଳିଆ କଥାଟା କହୁଛ। ବେଲେ ପୁରୀ ମୁଁ ତ ଯାଇପାରୁନି ଦୁଇ ବର୍ଷ ହେଲା, ବେଲେ ଟିଭିରେ ଦେଖୁନୁ କିରେ ପୁରୀ ବଡ଼ ଦାଣ୍ଡ କେମିତି ଚିତା ଫୁଲ ପକେଇ କେମିତି କାର୍ଯ୍ୟକ୍ରମ କରୋଭନୀ ହେଲ ଦେଖିଲେ ଏକା ଛାତି ପାଟି ପଡ଼ିବ। ହଁ ଚାଲ ଟିକେ ଧନିଆ ଗୁଣ୍ଡେ ଆଣିବୁ ଲୋ, ଧନିଆ ଗୁଣ୍ଡେ ଆଣିବି ଦୋକାନରୁ, ଅଖିଳ ଦୋକାନରୁ ଆଣିବୁ କହିବୁ ନା ଆଣିବୁ ମନା କହିବି? ଅଖିଳ ଦୋକାନରୁ କହିବି, କହିବୁ ଶ୍ରୀମତୀ କହିଛି, ଶ୍ରୀମତୀ କହିଛି ମୋତେ ନାଁରେ ଆଣିବୁ। ହେଇ ମୁଁ ବହିଛି ଆମର ଯୋଉ କୋଠିଘରେ, କୋଠିଘରେ କୋଠିଘରେ ବହିଛି, ସେଠି ଆମର ପୁଅ ସେଠି କ'ଣ କାର୍ଯ୍ୟକ୍ରମ କରୁଛି କ'ଣ କାମ ଧନ୍ଦା କରୁଛି, ମୁଁ ଟିକେ ଯାଉଛି ଆଉ ତୁ ସେଠି ଖାଇବା ନେଇକି ଆ। ବେଲେ ମୁଁ ସେଠି ଖାଇବା ନେଇକି ଖାଇ ନେଇକି ଆ। ଆଚ୍ଛା ହେଲା ଚାଲ। କିସ ହେଲେ ଆଣ୍ଠୁଟା ଧରୁଛି? ଓହୋ, ମହାପ୍ରଭୁ ଜଗନ୍ନାଥ ରକ୍ଷା କର, ହେ ଇଏ ଧରିତିକି ରକ୍ଷା କର। କିସ ହେଲେ ଇଏ ଏ ବର୍ଷ ମନସ୍ଥ କରିଛି ଜିଇଁଥିଲେ ଏକା ହବିଷ କରିବାକୁ ଯିବି, ଯିବି ଏକା। ହଁ ହବିଷ କରିବି, ମହାପ୍ରଭୁଙ୍କର ଦର୍ଶନ କରିବି, ନିହାତି ଯିବି। ହେ ଚକାନୟନ ମହାପ୍ରଭୁ ତୁମକୁ ମୁଣ୍ଡିଆ ହେ,
କିଅଣ ନାଟ ନଗେଇଛ ହେ ନାଟୁଆ ଠାକୁର ବୋଇଲେ କିସ କିସ କରୁଛ ହେ ଇଏ ଯେଉଁ ଚାଇନାବାଲା ଇଏ କିଅଣ କଲେ ହେ ଦୁଇ ବର୍ଷ ହେଲା କରୋନା ରୋଗକୁ କଲେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲୁନୁ ହେ ଚକା ନୟନ ବୋଇଲେ ତୋ ଚକା ଆଖିରେ ଯେତେବେଳେ ମୋ ଆଖି ମିଶିଯାଏ ମହାପ୍ରଭୁ କିସ ବୋଇଲେ କହିବି କି ଶାନ୍ତି ନାଗେ କିଅଣ କରିବେ କରୋନା ଯୋଗୁଁ ମୁଁ ତ ବୁଢ଼ୀ ଲୋକ ଯାଇପାରୁନି କିଏ ବେଲେ କିଏ ଗୋଟେ ନିଅନ୍ତା କି ଆମ ଏତେ ଟୋକାଳିଆ ଅଛନ୍ତି ଯାଉଛନ୍ତି ହେ ଟିକେ କେହି ପୁରୀ ନେଉନାହାନ୍ତି କିନ୍ତୁ ଏ ବର୍ଷ ବେଲେ ମୁଁ ଜିଇଁତି ହେଲେ ଏକା ଆମର ହବିଷ କରିବାର ମହାପ୍ରଭୁ କରିବାର ଜିଇଁତି ହେଲେ ଯିବି ରହିବି ତୋ ଦର୍ଶନ କରିବି ହେ ମହାପ୍ରଭୁ ହେ ଟକା ନୟନ ନିଶ୍ଚିତ ଯିବାର ଏ କରୁଣା ବାଡ଼ି ପଡ଼ା ଯୋଗ ନିଖିଆ ରହି ଜଳା କରୁଣା ଛାଡ଼ା ଖିଆ ତୁ ମରିବୁ ଏକା ମରିବୁ ରେ କରୁଣା ତୁ ମରିବାର ତୋର ଲୋକ ହବ ମହାପ୍ରଭୁଙ୍କର ନୃସିଂହ ଅବତାର ଯିଏ ବାହାରିଥିଲା ସିଏ ତତେ ଧ୍ୱଂସ କରିବ ଏ ଭାରତ ବର୍ଷକୁ ଏ ସାରା ସୃଷ୍ଟିକି ତୁ ରଖିନୁ ଏକା ଛାଡ଼ିବନି ଏ କରୁଣାକୁ ମହାପ୍ରଭୁ ଖାଇବେ ଏ ଯୋଗ ନିଖିଆ କରୁଣା ବାଡ଼ି ପଡ଼ା ରହି ଜଳା କରୁଣା ମରିବାର ତୁ ଲୋପ ପାଇବାର ଧ୍ୱଂସ ପାଇବାର ତୋ ବଂଶ ବୁଡ଼ିବାର ଜଗ ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ହେ ଚଉଦ ଭୁବନ ବାର ତା ଜାଣନ୍ତି ହେ ମହାପ୍ରଭୁ ଚଉଦ ଭୁବନର ବୋଲେ ବାରଟା ତମେ ଜାଣୁଛ କିସ ହେଲେ ଆମର ଓଡ଼ିଶାଟାକୁ ଆମର ଭାରତ ବର୍ଷକୁ ଏ କରୁଣା କେମିତି ଏକା ଖାଉଛି ଆଉ କେମିତି ଖାଇଲା ତୁମେ ତାର ବିନାଶ କରିବ ଏ ମହାପ୍ରଭୁ ସମସ୍ତେ ଖୁସିରେ ରୁହନ୍ତୁ ସମସ୍ତେ ଶାନ୍ତିରେ ରୁହନ୍ତୁ ହେ ଜଗତର ନାଥ ଜଗନ୍ନାଥ କରୁଣା ଯୋଗ ନିଖିଆ ବାଡ଼ି ପଡ଼ା ମରିବାର କରୁଣା କରୁଣାର ବଂଶ ବୁଡ଼ିବାର କରୁଣା ମରିଯାଉ କରୁଣା ତୁମେ ହାପୁଡ଼ରେ ପଡ଼ନ୍ତା ବୋଇଲେ ଉଙ୍କୁଣି ମାରିଲା ଭଳିଆ ତାକୁ ପୁରା ମାରନ୍ତି ପୁରା ବୋଇଲେ ନାଟ ନଗେଇଛୁ ଯେ କିଅଣ ବାବୁ ତୁ କିଅଣ କିସ କଥା କହୁଛୁ ମୁଁ କିଅଣଟା କଲି ଏ କରୁଣା କର ମୁଁ କିଅଣ ତତେ କହୁଛି ଏ ଆଉ ତୁ କାହାକୁ କହିଲୁ ତୁ ଏବେ ବୋଇଲେ କହିବୁ ଏକା ମୁଁ ଶୁଣୁଛି ଏଠି ଯିବା ଆସିବା କରିବାର ତୁ ଶୁଣୁ କରୁଣା ଜୋଗୁଣୀ ଖିଆ ମଲା ବାଡ଼ି ପଡ଼ା କଲା ମୁଁ ତତେ କିଛି କେଉଁଥିରେ ଉଣା କରୁଛି ଏ କରୁଣା କର ମୁଁ ତତେ କହୁନି ଏ କିଅଣ ବୋଇଲେ ତୁ ବୁଝିପାରୁନୁ କି ବାରମ୍ବାର ବୋଇଲେ ଏକା ମୋ ନାଁରେ କହିଲେ ଭୁଲିଯିବି ତୁ ମା ଏକା ଏକା ପାର ଦେବି ମୁଣ୍ଡ ସଫା କରିଦେବେ ବିଚାର କରୁଛୁ କି ମୁଁ ବିଚାର କରୁଛି ତତେ କହୁଥିଲି ତତେ କହୁଥିଲି ବାପା ବିଷ ହେଇଗଲା କଥା ସହିପାରିଲା ଜୋଳା ଦଉ ତୋର କଥା ବଡ ବାପ କଥା ମନେ ପଡ଼ିବାର ମନ ଭାରି କାନ୍ଦୁଛି ବାପ ଥିଲା ବୋଇଲେ କିସ ହେଲେ ମତେ ଟିକେ ଆଖିରୁ ନୁହ ବୋଇଦିଏ ନା ବାପୁ ରଖିଲୁ କି ରଖିଲେ ମୁଁ କିଅଣ କଲି କି କିଅଣଟା ନ କହିଲୁ କି ଭଲରେ ମଧ୍ୟ ସବୁବେଳେ ତ କହିଲୁ ବିଷ ଗାଈ ମଲା ଏଟା ଭଲ ଲାଗେ ମୋର ମନେ ଅଛି ତୋ ବାପ ମତେ କାନ୍ଦେଇ କାନ୍ଦେଇ ପୁରୀ ନେଇ ନବାର ମୁଁ ଯେତେବେଳେ ହେଇଥିଲି ଏଗାର ବର୍ଷର ତୋ ବାପ କାନ୍ଦେଇ କଣ ତୋ ବାପ ବାହା ହେଇଥିଲା ମତେ ଏଗାର ବର୍ଷ ଏଗାର ବର୍ଷ ସଡ଼େଇ ଖେଳୁଥିଲି ସଡ଼େଇରେ ଧୂଳିଘର ଖେଳୁଥିଲି ତୋ ବାପା ମତେ ବାହା ହେଲା କାନ୍ଦେଇକି ମତେ ପୁରୀ ନେଇଥିଲା ଦିନେ କାଳେ ମୋ ଆଖିରେ ଲୋତକ ନାଇଁ ଧରିବାର ନାଇଁ ଆଗ ମୁଁ ତତେ କାନ୍ଦେଇକି ସବଣ କୁମାର ହେବି କି କାନ୍ଦେଇକି ନେବି କଥା କହୁଛି ଏ ନାନି କିଲୋ ବଡ ମତେ ପଠେଇ ଦେଇଛୁ ରାହୁଲ ପାଇଁ କଣ କର ମତେ କିଛି କହ ନା ବଡ କଥା ଶୁଣବା ବୋଉ ମତେ କଣ କହୁଛି ଜାଣିଛୁ କି କହୁଛି ବୋଲେ ଯୋଗୁଣୀ କରୋନା ପାଇଁ ଏତେ ହଇରାଣ ମୁଁ ହେଲି ଦି ବର୍ଷ ହେଲା ମୁଁ କୁଆଡେ ତାକୁ ଖାଇବାକୁ ରଖିବାକୁ ଏଠି କିଛି ଦଉନି ତୁ ପୁଅଟାକୁ ସୋଧୁଛୁ କି ନାନି କିଲ ମୁଁ ତାକୁ ନାଇଁ ସୋଧିବାର ଆଉ ତାହେଲେ କିଅଣ ହେଲେ ତତେ ସୋଧିଲି କହୁଛି ମୁଁ କଣ ମିଛ କହୁଛି ମହାପ୍ରଭୁ ଦେଇ ମୁଁ ମିଛ କାହିଁ କହିବେ ମହାପ୍ରଭୁ ରାଣ କାହିଁ କହୁଛି ମୁଁ ସତ କହିବାର ମୁଁ ସୋଧୁଥିଲି କରୁଣାକୁ କରୁଣା ଯୋଉ ରୋଗ ଆଇଥିଲା କରୁଣା ରୋଗ କରୁଣା ରୋଗ କିଲ ସେ କଥା କହୁନୁ ମୁଁ ସେଟା ବୁଝିଲେ ସିନା ହବ କାହିଁକି ମୁଁ ଭାବିଲି ମତେ ନିଜ ପୁଅଟାକୁ ସୋଧିଲେ ଭଲ ଲାଗିବ କି ବୋଲେ ନାନି ବେଶରେ କଥା କହୁଛି ଖୁଡ଼ିକିନା ଆତ୍ମା ବୋର ସେ ବଡ଼ର ତ ସେ ଗୋଟେ କଥା ଆଉ ସବୁବେଳେ ଆଉ ସେଇଟା ଗୋଟେ କଥା ଆଉ ଗୋଟେ କଥା ବଡ଼କୁ କହିବାର ଯୋଉଟା କହ ତୋର ମୋର ଅନ୍ତରର ସମ୍ପର୍କ ବୁଝିବାର ହଁ ବୁଝିଲୁ ବୁଝିଲୁ ଆଉ କ'ଣ କର ଇଏ କିଅଣ ହେ ଧୂଳିଗୁଣ୍ଡି ରାହୁଳ ଗୁଣ୍ଡି ଖାଇବେ ହଁ ବୁଝିଲୁ ନା କରୁଣା କର କୋଉଟା କଥା କହିବି କିଅଣ ହେ ଶରଦା କରିବୁ ଏକା କହିଲେ କଥାଟା ହବ ନା ବୋଇଲେ ଏଥରିକ ଯୋଉ ହବିଷ ହବନି କି ନାନି କିଲୋ
ମୁଁ ଭାବୁଛି କି ବେଲେ ଦୁଇ ବରଷ ହେଲା ଏ କରୁଣା ଯୋଗ୍ୟନି କିଆ ହେଲେ ନାଇଁ ତାଡୁ ହାତ ତ କହୁଛି ହେଲେ ସେ କହିବନି ରୋଗଟା ନାଇଁ ହେଲେ ପୁଅ ରୋଗ କଥା ରୋଗ ରୋଗଟା ମୋ ଆଡ଼ୁ କେଉଁ ହାତ ଦେଖୁଛ ତତେ କହିବାର ପୁଅ କ'ଣ କହିବାର କହିବାର ହଉଛି ବିଚାର କରୁଛୁ ବୁଝୁନୁ କି ତୁ ବିଚାର କରୁଣା ଯୋଗ୍ୟନି କିଆ କହିଲେ ମୋ ଛାତିକି ବାଧ୍ୟନି କରୁଣା ଯୋଗ୍ୟନି କିଆ ମୁଁ କରୁଣା ରୋଗକୁ କହୁଛେ ହଁ ସେଉଠୁ ଦୁଇ ବର୍ଷ ହେଲା ଆମର ନବୀନ ପୁଅ ଯେମିତି ଏକା ଆମ ହବିଶାଳୀ ମାନଙ୍କ ପାଇଁ ନବୀନ ପୁଅ ଆମେ ପୁଣି ତୋର ଗୋଟେ କି ପୁଅ କି ସରକାର ମୁଖ୍ୟମନ୍ତ୍ରୀ ତୁ ପୁଅ କରିସାରିଲୁଣି କି ନବୀନ ପୁଅ ହେଲାଣି କି ତୋର ପୁଅ ପୁଅ ହେଲେ ମୋର ତ ସେ ଭାଇ ହବ ତୁମେ ଏକା ମୋର ପୁଅ କେହି ନୁହଁ ଆଉ ବେଲେ ସାତ ବର୍ଷ ହେଇ ସୁରାଟର ସୂତା କାଟିବାର ମାଇ ପୁଅକୁ ନେଇ ରହିଲୁ ବେଲେ କିସ ହେଲେ ମୁଁ କିଏ ରହିଛି ନାନୀର ମୋର ରହିଛୁ ନାନୀ ଏକା ଜାଣେ ମୁଁ ଏକା ଜାଣେ ପଇସା ପଟ୍ଟ ନଦେଲେ ଦେଉଥିଲୁ କି ବହୁତ ବୁଲି ବୁଲି ଗାଁ ସାରା ଆ ଘରେ ତା ଘରେ ନୁଡ଼ିଆ ଘରେ ଗୋପିଆ ଘରେ କଥା ନୁହେଁ ମଧୁ ବାବୁ ପେନସନ ଯୋଜନାରେ ମତେ ଯୋଉ ସାତଶହ ଟଙ୍କାଟେ ମିଳୁଛି ଏକା ବୋଉ ସେ ଟଙ୍କା ପାଇଛୁ କି ମାସରେ ସେଇ କଥା କହୁଛି ସେ ସାତଶହ ଟଙ୍କା ନବୀନ ପୁଅ କରିଥିବାରୁ ମୁଁ ଏକା ବଞ୍ଚିଲି ନାନୀର ମୋର ସାତଶହ ଟଙ୍କାରେ ଏ ଧୂଳିଗୁଣ୍ଠୁ ଆରମ୍ଭ କରିକି ଖାଇବା ପତ୍ର ଭଲମନ୍ଦ ସବୁ କରିବାର ହେଇ ବେଲେ ସେଇ ପଇସାରେ ଗଞ୍ଜା ଯାଇଥିଲି ଆସିକାରୁ ବସ୍ କରି ମାମୁଁ ଘର ଯାଇଥିଲି ତୋର ଏକା ବାପ ଘର ମୋର ଯାଇଥିଲି ପନ୍ଦର ଦିନ ରହିବାରୁ ସେଠି ହେଇ କଖାରୁଟେ ଆଳୁଟେ ମାଟି ଆଳୁଟେ ମୁଗ ଯାଇଟେ ସବୁ ସେଠୁ ଧରିକି ଆସିବାର ତୋର ତ ବିକମ ଆଗୁଣ ଜୀବନ ଆଉ ସୂର୍ଯ୍ୟମୁଖୀ ଚାଷ କରିବାର ହେଇ ବେଲେ ମୁଁ କହିଲି କରୁଣା କର ଆଉ ସୁରାଟ ନ ଯାଇ ସୂର୍ଯ୍ୟମୁଖୀ ଚାଷ କର କି ପ୍ରକାର ଲାଭ ହବ ସେଟା ଶୁଣିବାର କି ଖାଲି ସୁରାଟ ଯାଇ ସୂତା କାଟିଲା ବଡ଼ ଶୁଣେ ଗୋଟେ କଥା କହୁଛି ଅବିଶ କାର୍ତ୍ତିକ ମାସ ଆସିଲେ ହବ ନା ଏବେଠୁ ତମେ ବାହାରି ପଡ଼ୁଛ ସଜ ହେଇ କୁଆଡେ ଯିବ ବୁଝୁନୁ କି କଣ ବୁଝିବେ ସରକାର କହିଲା ବେଲେ ଦଶ ତାରିଖରୁ ବେଲେ ଚବିଶ ତାରିଖ ଦେଲେ ନା ଏପଟ କରିବାକୁ ପଡିବ ସେଟା କଥା ନୁହଁ ପ୍ରଥମେ ସେଟା ତ ଠିକ କଥା ବେଲେ ସେ ଯୋଉ ସୁରାଟ ଯାଇଥିଲା ଆସିପାରୁ ନଥିଲା ନବୀନ ପୁଅ ଆଣିଲା ନା କିଏ ଆଣିଲା ସେଟା ତ କରୁଣା ସମୟରେ ଯୋଗ୍ୟ ନିକା କରୁଣା ବାଡ଼ିପଡ଼ା କରୁଣା ସମୟରେ ସୁରାଟରେ ଯେତେ ସବୁ ଆମର ପିଲା ଥିଲା ଓଡ଼ିଶାରୁ ଆଣିଲା କିଏ ହେ ଆମର ନବୀନ ପୁଅ ଗାଁ ସାରା ବୋଇଲେ ଏତେ ନାଁ ଦେଲେ ବିଶିକେଶ୍ୱର ଉର୍ଦ୍ଧାନନ୍ଦ କପିଳେଶ୍ୱର ମଧୁସୂଦନ ତୋତେ ନାଁ ମିଳିଲାନି ଏକା ଗୋଟେ ନାଁ ଦେଇଦେଲୁ କରୁଣା ସେତିକିବେଳେ ରୋଗଟା ଆସିଲା ମତେ ସମସ୍ତେ କହୁଛନ୍ତି କରୁଣା ମାଇଲା ବୋଇଲେ ତା ବୋପା ନାଁଟା କ'ଣ କହୁନୁ ହେ ଚରଣା ଏ କହିଦେଲୁ ହେ ଭଗବାନ ଗୋବର ବାପା ଥିଲା କେତେ ଥର ତାକୁ ଯାଉ ଯୋଗୁଣୀ ଖା ଚରଣ ମରିବୁ ଚରଣ ତୁ ମରିଛି ଏକା ତ ବୋପା ନାଁଟା ଯେମିତି ଚରଣା ମୋ ନାଁ ଝରଣା ସେଥିପାଇଁ ଆମର କୃପାରୁ ତୁ ଜନ୍ମ ହେବାରୁ ମହାପ୍ରଭୁଙ୍କ କୃପାରୁ ତୋ ନାଁ ଦେଲି କରୁଣା ଚରଣ ଝରଣ କରୁଣ ନା ତୋର ଛନ୍ଦ ଜାଣିବାକୁ ପଡିବ ତେଣୁ କରି ମୋ କହିବା କଥା ନବୀନ ପୁଅ ହଉଛି ମୋର ପୁଅ ଯେତେବେଳେ ତୁ ସୁରାଟରେ ଥିଲୁ ମତେ ସାତଶହ ଟଙ୍କା ଲେଖା ପେନସନ ଦେଇ ବେଲେ ସିଏ ଏକା ମୋର ଖାଇବାର ମୋର ଦବାର ସବୁ ଜିନିଷ ସେ କରୁଛି ସବୁ ଯୋଗେଇଛି ଆଇଥିଲା ନିର୍ବାଚନ ବେଳେ ଗାଁକୁ ଆଇଥିଲା ବେଳେ କୁଣ୍ଡେଇ ପକେଇଲା କୁଣ୍ଡେଇ ପକେଇଥିବ ଦେଖିଲୁ ତାଙ୍କେ ଗୋଟେ ବସ୍ ରହି ହାତ ଓହ୍ଲଉଥିଲା କେତେବେଳେ କୁଣ୍ଡେଇଲା ଆସିଥିଲା ଓହ୍ଲେଇକି ମୋ ପାଖକୁ ବେଲେ ଦେଖିଲୁଣୁ କି ନାନୀ ଘର ଅଞ୍ଚଳର ସେ ଯୋଉ ମାଉସୀ କି ଏମ୍ପ କଲା ଏମ୍ପ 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 କିଣ ବେଲେ ପ୍ରମିଳା ନାନୀ ଆମ ଦିଲ୍ଲୀ ଗଲାନି କି ଓ ଏମ୍ପି ଦିଲ୍ଲୀ ଗଲା ଦିଲ୍ଲୀ ଦିଲ୍ଲୀ ନୁହଁ ସେଟା ଦିଲ୍ଲୀ ଗଲା ମେମ୍ବର ଅଫ୍ ପାର୍ଲାମେଣ୍ଟ ହଁ ସେଟା ଯା ପୁଣି ଏତରିଖ ଆମ ପୁଅ ଏକ ନମ୍ବର ହେବାର ଆମ ପୁଅ ଆମେ ଆଉ ତାର ଏଇ ଦିଲ୍ଲୀରୁ ଆମର ଓଡ଼ିଶା କେତେ ବାଟ ହେଲାଣି ବୋଇଲେ ତାକୁ କି ସମ୍ମାନ ତାଙ୍କେ ଯୋଉ ସମ୍ମାନଟା ମିଳିଲା ତାଙ୍କ ନାଁଟା କହୁଛନ୍ତି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଜୀବନ ବ୍ୟାପୀ ଏକା ସେଟା ତାଙ୍କେ ସାରା ଜୀବନରେ ଯୋଉ ପଚିଶ ନିରନ୍ତର ଭାବରେ ଶାସନ ହେଲା ଏଭଳିଆ ମୁଖ୍ୟମନ୍ତ୍ରୀ ବୋଇଲେ କେବେ କେହି ଦେଖିନଥିଲେ କି ନଥିଲେ ବେଲେ ସେଥିପାଇଁ ନବୀନ ପୁଅକୁ ମୋ ପୁଅ କହୁଛି ବାପ କରୁଣା କର ଏଥରିକ ନାନୀର ମୋର ହବିଷ କରିବାକୁ ଯିବୁ ତୁ ତ ମାଇ ପୁଅକୁ ଆଣି ଘରେ ରଖିବୁ ନହେଲେ ଘରଟା ଏକା ରହିବ ସେ କଥା କ'ଣ ହବ ମାଇକି ନା ନା ଧରିଲେ ଆଣିବି ତାକୁ ମୋ ଉପରେ ଚଢିକିରି କଥାବାର୍ତ୍ତା କରୁଛି କେ ସିଏ ହଉଛି ଆମ ତ ମାମୁଁର ପଟ ଗଞ୍ଜା ପିଲା ଗଞ୍ଜା ପିଲା ମୋ ଗାଁରେ ଗଞ୍ଜା ଲଢେଇ କରିବ ଏଠି ଆସିକି ମୁଁ ସେ କଥା କହୁନି ତିନି ତିନିଟା କହିତ ସିଆଡ଼େ ରଖିଛି ରାତିରେ ଶୋଇଲା ବେଳେ ପାଖରେ ଟୁପୁର ଟୁପୁର ଫୁସୁରୁ ଫୁସୁରୁ ହଉଛି ମାଇ ପୁଅ ଲକ୍ଷ୍ମୀ କହିବାର କାହିଁ କହିବି ନା ଘରେ ଆସି ପଶିଲା ବେଳକୁ କିଏ ଦୁଆର ମୋର ଗଳୁଛି କିଏ ଫୋନ୍ରେ ଖବର ଦଉଛି ମୁଁ ତାକୁ ରଖିବିନି ଶୁଣରେ ନାନୀ ଶୁଣ
ତା ବାପର ବାସରାତି ଦିନ ତା ବାପ ମତେ ବି ନମସ୍କାର ଦେଲା କେତେ ଫୁସୁ ଫୁସୁ ହଉଛ କେତେ ସରଦା ତୋ ବାପ କଥା କହୁଥିଲି କିଛି ବାପ ତୋ ମାଇ ପୁଅକୁ ତୁ ଝଗଡ଼ା କରୁଛୁ ମୁଁ କିଛି ମାଇ ପୁଅ କଥା ଶୁଣିବିନି ବୋଲୁ ନିରୁପମା ଭଳିଆ ଥ୍ରୀ ଡେ ଭାଗ୍ୟ ଥିଲେ ମୁଁ କରୁଣା କର ଶୁଣ ରେ ଏ ପୁଅ ଶୁଣ ମୁଁ ତା କଥା କ'ଣ ମତେ ମତେ କୁହ ତମେ ଯୋଉ ବୋଇଲେ ଏକା ବାହାରିଛ ଶ୍ରୀକ୍ଷେତ୍ର ଯିବ ଜଗନ୍ନାଥ ଧାମ ତୋର ତ ଦିନକୁ ପାଞ୍ଚ ପ୍ରକାର ଔଷଧ ଖାଇବାର ବୋଉ ବଡ଼ ସବୁ ନବୀନ ପୁଅ ଦବାର ନବୀନ ପୁଅ ଡାକ୍ତର ଆଣିକି ଆମକୁ ମୁଁ ଯୋଉ ଯାଇଥିଲି ଗତ ଥର ବୋଇଲେ ନବୀନ ପୁଅ ଡାକ୍ତର ଖଞ୍ଜିଥିଲା ଆମର ସବୁ ଚିକିତ୍ସା କରୁଥିଲା ସବୁ ସେବା କରୁଥିଲା ହଁ ଖାଇବାକୁ ଠିକ ସେଟା ନାହିଁ ରେ ବୋଲେ ଜଗନ୍ନାଥ ଏଠି କିସ ଧାମ ନବୁ କି ହେଲେ ଜଗନ୍ନାଥ ଧାମରେ ଯାହା ଯୋଉଟା ପବିତ୍ର ପାଇବୁ ନା କହିବାର ଯେ କରୁଣା କର ମତେ ନେଇକି ଏ ବର୍ଷ ହବିଷରେ କାର୍ତ୍ତିକ ପୂର୍ଣ୍ଣିମ ସମୟରେ ବେଲେ ତୁ ମତେ ପୁରୀରେ ନେଇ ଛାଡ଼ିବାର ଆମେ ନାନୀର ମୋର ଯିବାର ଆମେ ଦୁଇ ଯାହା ଯିବୁ ଏକା କିଅଣ ଆମେ ତ ମୁଁ ତ ଶୁଣିଲା ସରକାରର ବ୍ୟବସ୍ଥା ଅଛି ଘର ଦ୍ୱାରରୁ ବସ୍ରେ ଯିବାର ମୁଁ କିଅଣ ପାଇଁ ଗୋଟେ ଫେରେଇଂ କରି ପୁଣି ଛାଡ଼ିବାକୁ ଯିବି ଖାଲି କଁ କଁ ହେଇକି ଛେପ ଫବାଡ଼ୁଛି କିଛି ବୋଉର ଗୋଟେ କଥାବାର୍ତ୍ତାରେ ବାଗ ସେ କିଛି ନାହିଁ ବଡ଼ୁ କରୁଣା କର ବେଲେ କଥା ହଉଛି କିଅଣ କି ବେଲେ ଜଗନ୍ନାଥ ପୁରୀରେ ହେଲା ଯେମିତି ଆମର କ'ଣ ହବ କି କିଣ ହବିଷ କରିବୁ ଯେଉଁ ଭାବ ଆସିବ ସେଟା କା ଘରେ ମିଳିବ ଘରେ ମିଳିବ କି ମୁଁ କହିବା କଥା ଯେ ନବୀନ ସରକାର ଆମର ସବୁ ଚିକିତ୍ସା କରୁଛି ଡାକ୍ତର ଅଛନ୍ତି ଘଣ୍ଟା 20 ଥର ଆସିକି ଆମ ଦେହକୁ ଦେଖୁଛନ୍ତି କିଅଣ ଅଛି ପ୍ରେସର ମାପିଲେ ଘରେ ଯେମିତି ସେ ସେବା ପାଇବୁ ସେଠି ମିଳିବ କି ଘରେ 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 ଦେଖାଉଛୁ ଏଇଭଳିଆ ଘରେ ଏଠି ରହିଲେ ଆମେ କିଲ କାର୍ତ୍ତିକ ମାସରେ ଯୋଉ ଧର୍ମ କରିବୁ କି ଯୋଉ ଖାଇବା ପିଇବାଟା ମିଳିବ ସେତାକେ ଜାଣିଛୁ ନା ତୁ ଅବଢା ସାହୁଙ୍କୁ ବେଲେ ଯୋଉ କ୍ଷୀରାଟା ଦେବେ ନା ସେତାକେ 300 ଟଙ୍କା ଲକ୍ଷରେ ଆଉ ସରକାର ଯୋଉ ପ୍ରକାର ସୁବିଧା ଆମକୁ କରୁଛୁ ନା ଆମେ ଛାଡ଼ିଦେବୁ କି ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବୁ ଦର୍ଶନ କରିବୁ ପାଞ୍ଚ ମାଇ ପାଇଥିବେ ଆର ବର୍ଷ 23 ମହାପ୍ରଭୁଙ୍କୁ ଦର୍ଶନ କରିବା ଏତେ ସହଜ କିଏ ସେଠି ଦର୍ଶନ କରିବା ପାଇଁ ଆମ ଭଳିଆ ମର୍ଦ୍ଦ ପିଲା ଯାଇକିରି ଆଣ୍ଠେ ପାଣି ପିଉଛନ୍ତି ନାଇଁ ରେ ସେତା ନାଇଁ ଆମମାନଙ୍କ ପାଇଁ ନା ଯୋଉ ସୁବିଧା ବୋଲେ ସରକାର କରୁଛୁ ନା ତୁ ଶୁଣିଲେ ଗଲା ତୋ କାନ ତାପ ଦିଆଯିବ ରେ ବେଲେ ତୁ ତ ଏକଥା କହୁଛୁ ଶୁଣୁ ଆମେ ସେଠି ଗଲେ ଏ କେଉଁ କେଉଁ ଅଞ୍ଚଳର କେଉଁ ରାଇଜର ସବୁ ବୁଢ଼ୀ ଲୋକମାନେ ଆସୁଛନ୍ତି ବେଲେ ଆମେ ସବୁ ବସିକି ଏକାଠି କଥା ହେଉଛୁ ତମେ ତ ଘରେ ଫୋନ୍ରେ ସମେତ ଖେଞ୍ଚିବାର ଆମ ସାଙ୍ଗରେ ଟିକେ କଥାବାର୍ତ୍ତା କେହି ନହିଁ ହେବାର ଆଁ ଆମେ ସେଠିକି ଯିବାରୁ ସବୁ ବୁଢ଼ୀମାନେ ନିଜ ଭିତରେ ଦୁଃଖ ସୁଖ କଲା ବେଳକୁ ମୋ ପ୍ରେସର କମିଗଲା ହେ ପ୍ରେସର କମିବ ତ କମିବ ବେଲେ ଆମର ମନଟା ଟିକେ ନୋଟ୍ ବୁଟ୍ ହେଇଯିବନି ନୋଟ୍ ବୁଟ୍ ହେବ ମନ ନିର୍ମଳ ଗଡ଼ିଆ ଗଙ୍ଗା ଗଡ଼ିଆ ଗଙ୍ଗା ମନ ନିର୍ମଳ ସବୁ କର ଆର ବର୍ଷ ବୋଇଲେ ବଡ଼ ଉସିଟି ଭାଙ୍ଗ ଖାଇକିରି ଯୋଉ ନୀଳା କରିଥିଲା ସେଟା ମୁଁ ଜାଣିଛି ବେଲେ ଭାଙ୍ଗ ନୁହଁ ସେ ଭାବିଲା କଲରା ଜୁସ୍ ତାର ଡିବେଟିସ୍ ପିଇକିରି ସେ ନୁଗା ଫପାଡ଼ିକିରି ବୁଲିଲା ତାର ଡିବେଟିସ୍ ଥିଲା ଡିବେଟିସ୍ ନଲବ ସେଟା ହଉଛି ଡାଇବେଟିସ୍ ସେଥିପାଇଁ ସେ ଭାବିଲା କଲରା ପତ୍ରର ଗୋଟେ ମିଳୁଛି ରସ ସେ ଦେଖିଲା ଭାଙ୍ଗ ଖାଲି ହସିବାର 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 ହସି ହସି ସେଠି ଗଡ଼ିଲୁ କ'ଣ ଦରକାର ଥିଲା ତୋର ଇଆଡ଼ୁ ସିଆଡ଼ୁ ଖାଇବାର ଶୁଣ ବୋଉ ତୁ ଯେତେ ଯାହା କହିଲେ ମୁଁ ଛାଡ଼ିବିନି ମାଟା ମୋର ନା ସରକାରରେ କରୁଣା କର ମୋ କଥା ଟିକେ ଶୁଣିବାର ମୁଁ ତ କଥା ଜମା ଶୁଣିବିନି କରୁଣା କର ମାଟା ମୋର ନା ସରକାରରେ କରୁଣା କର କ'ଣ ମାଟା କ'ଣ କହୁଛି ଶୁଣିବୁ ନା ବେଲେ ଶୁଣ ବେଲେ ଆମକୁ ଯିବାର ହବିଷ ସେଠି କରିବାର କାହିଁକି ଯିବାର ହବିଷ କରି ଏମିତି ଯାଇଥିଲୁ 2 ବର୍ଷ ତଳେ କରୁଣା ଆସିନଥିଲା ମନେ ଅଛି କି ମଶା ଧୂପ ଲଗଲୁ କି ଧୂପ ଲଗଲୁ କିଣ କଲୁ ପୋଡ଼ିକିରି ସେଠି ନିଆଁ ଜଳିଲା ଉତୁ ଦେଇକିରି ରାଷ୍ଟ୍ର ସାରା ଖବର ହେଲା ରାଷ୍ଟ୍ର ସାରା ଖବର ହେଲା ବେଲେ ସିଏ କ'ଣ ମୋର ଦୋଷ କିଏ କାହାରେ ସିଏ ତ ହେଉଛି ସମୟର କଥା ସମୟ ବେଲେ କିଅଣ କେତେବେଳେ କରିବ କିଛି କହିହବନି ହେଇ ଦେଖେ ବେଲେ ଏ ଦେଖେ ଛୋଟ ପିଲାଟି ତା ନାଁ ଟୁଙ୍ଗୁରୁ ସିଏ ହେଇ ଅଟୋ ଚଲାଉଥିଲା ତାର ହେଇ ଫେମସ ବାପା ବାପା 5 ଟଙ୍କା ଦେଲି ମୋବାଇଲ ରିଚାର୍ଜ କରି ଏଠି ମତେ ନାତିଆ ଖାଲି ପଇସା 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 କ'ଣ ପଛରୁ ପଳୁଛି କେ ନାତିଆ ନାତିଆ ଉଠ ଉଠ ରେ ନାତି ଟଙ୍କା ମୋର ଶରଦା ପିଲା ମୋର ଇଏ କି ଶରଦା ତା ନାଁ ଦେଇଛି ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଠାକୁରଙ୍କ ନାଁ ଦେଇଛୁ ହେଲେ ସେ ଠାକୁରଙ୍କର କିଛି ଗୁଣ ନାହିଁ ତାର
যা খাইবু যা পুনি খাইলা খালি খাইবার সকালে খাওছি সন্ধ্যারে খাওছি গোটে কথা শুন এইটি করোনা কর তুমি সেটি যাবনি কি এত যন্ত্রণা হবনি দমজ হব তুমি কালি সকালে সেটি মরিযাব কি তোম কথা বুঝিব এই বাইলে সিঁধি কইবনু নবীন পু অনেছি নবীন পু করিছি যদি কিছু কি মরিগলা তাহলে জনকু দি লক্ষ টাকা বলে দি জনকু দিলে চার লক্ষ টাকা মিলিব রে কা তরিয়ে না বলে যেতে কষ্ট হউ তমুকু মু নেগিরি সেটি ছাড়িবার মোর 15 20 হাজার টাকা খরচ হই যাব রে তুমি তো বউ বড় দিন জাণিছ মোর কি অবস্থা মাইনা ছাড়ি গলা পরে টঙ্কাটে বলে কিছু নাই তুমি যদি সেটি রহব হবিষ করিব ঠাকুর দর্শন করিব সবু কাম করি সারিকি লাস্ট কু আসিলা বেলু যদি কোনসি প্রকার বিশ্বটি খাই মরিযিব ভাল হ্যাঁ একা 4 লক্ষ টাকা পাই মু ঘর দ্বার তৈরি করতে বেলে পুয় যদি যোগ্য হবার ধন কাই সঞ্চু পুয় যদি অযোগ্য ধন কাই সঞ্চু